ଗୋଟେ କାର୍ଯ୍ୟକ୍ରମ କରିଥିଲେ, ମୁଁ ଭାବୁଛି ଏଇ ଅଞ୍ଚଳରେ ବୋଧେ ଇଏ ପ୍ରଥମ କାର୍ଯ୍ୟକ୍ରମ ଗଞ୍ଜାମ ଦେଖିଛି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଦେଖିଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ତ ଗୁରୁଜନ୍ମାରେ ମା ମାନେ ଦେଖିଛନ୍ତି ଯେ ଯୋଉ ଭାଇଚାରା ଆଜି ନୂଆ ଗାଁରେ ଆପଣମାନେ ଦେଖାଇଛନ୍ତି, ଯୋଉ ଭାଇଚାରାକୁ ନେଇ ଆଜି ସେଇ ପବିତ୍ର ମନ୍ଦିରର ଆଜି ଉଦ୍ଘାଟନ କରାହେଇଛି, ଇଏ ସବୁଦିନ ପାଖେ ଏମିତି ଭାଇଚାରା ଏଇ ପଞ୍ଚାୟତର ସମସ୍ତଙ୍କ ଭିତରେ ଥାଉ, ସମସ୍ତଙ୍କର ଉନ୍ନତି ପ୍ରଗତି ହଉ, ସିଏ ଆମର ନିଶ୍ଚିତ ଭାବରେ ଆରାଧ୍ୟ ଠାକୁର। ଏବଂ ତା ସଙ୍ଗେ ସଙ୍ଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ସାମିଲ ହେଇଛନ୍ତି। ବାହାଘର ତାର କଲା ଯେତେବେଳେ ତାକୁ କିଏ ପଚାରୁଛି ନ ପଚାରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଆପଣଙ୍କ ପାଇଁ 5 ଟଙ୍କାରେ ଲକ୍ଷ୍ମୀ ବସ୍ରେ ଯାତ୍ରା କରିବା, 5 ଟଙ୍କାରେ ଆହାର ଯୋଜନା, 5 ଟଙ୍କାରେ ଆପଣମାନଙ୍କର ଯୋଉଟାକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ଜ୍ଞାପନ କରିବା, ଯେ ପୁଣି ଥରେ ସେ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଷଷ୍ଠ ଥର ପାଇଁ ଭାରତ ବର୍ଷରେ ସେ